41 ନଟ୍ ଆଉଟ୍ ଜିମି ଆଣ୍ଡରସନ୍। 2003 ମସିହାରେ ଜିମ୍ବାବେ ବିପକ୍ଷରେ ନିଜ ଟେଷ୍ଟ ଡେବ୍ୟୁ କରିଥିବା ଏହି ଭେଟରନ୍ ଫାଷ୍ଟ ବୋଲରଙ୍କ ଟେଷ୍ଟ ଯାତ୍ରା ଏବେ ବି ଜାରି ରହିଛି। ବର୍ତ୍ତମାନର ଖେଳାଳି ଟେଷ୍ଟ କ୍ରିକେଟ୍ରୁ ଅବସର ନେଇ ଲିଗ୍ ଏବଂ ଲିମିଟେଡ୍ ଓଭର ଫର୍ମାଟ୍କୁ ଗୁରୁତ୍ୱ ଦେଉଥିବା ବେଳେ ଜେମ୍ସ ଆଣ୍ଡରସନ୍ କିନ୍ତୁ ପୁରା ଅଲଗା। ଟେଷ୍ଟ କ୍ରିକେଟ୍ ପାଇଁ ଏକ ଦିବସୀୟ ଓ T20 ଫର୍ମାଟ୍ରୁ ନିଜକୁ ଦୀର୍ଘ ଦିନ ଦୂରରେ ରଖିବା ସହ କେବଳ ଟେଷ୍ଟ କ୍ରିକେଟ୍ ଜାରି ରଖିଛନ୍ତି। ନୂଆ ବଲ୍କୁ ଉଭୟ ଦିଗରେ ସ୍ୱିଂ ଏବଂ ପୁରୁଣା ବଲ୍କୁ ରିଭର୍ସ ସ୍ୱିଂ କରିବାରେ ମାହିର ଥିବା ଏହି ଚମ୍ପିଆନ୍ ବୋଲର 41 ବର୍ଷ ବୟସରେ ବି ଟେଷ୍ଟ କ୍ରିକେଟ୍ରେ ଲମ୍ବା ଲମ୍ବା ସ୍ପେଲ୍ରେ ବୋଲିଂ କରିବାରେ ମାହିର। ସେଥିପାଇଁ ଟେଷ୍ଟ କ୍ରିକେଟ୍ରେ ଅନେକ ସଫଳତା ହାସଲ କରିବା ସହ ଅନ୍ୟ ବୋଲରଙ୍କଠୁ ତାଙ୍କୁ ବହୁ ଉର୍ଦ୍ଧ୍ୱରେ ରଖିଛି। କ୍ରିକେଟ୍ ପ୍ଲେୟାର ହିସାବରେ କିମ୍ବା କ୍ରିକେଟ୍ଠୁ ଟିକେ ଉର୍ଦ୍ଧ୍ୱରେ ଯେଉଁଟା କୁହନ୍ତି ପ୍ୟାସନେଟ୍ କ୍ରିକେଟ୍, ଟେଷ୍ଟ କ୍ରିକେଟ୍ ଇଜ୍ ଏ ପ୍ୟାସନେଟ୍ କ୍ରିକେଟ୍, ଯେଉଁଟାକି ଏକଦମ ମାନେ ଆମେ କହିପାରିବା ଅଲ୍ଟିମେଟ୍ କ୍ରିକେଟ୍, ଯେଉଁଠିକି ନିଜର ଟ୍ୟାଲେଣ୍ଟ ହଉ, ନିଜର ପ୍ରଦର୍ଶନ ଶୋ କରିବା ହଉ, କିମ୍ବା ଯେଉଁମାନେ ଭଲ କ୍ରିକେଟର୍ କିମ୍ବା ଯେଉଁମାନେ ଚାହୁଁଛନ୍ତି ଗୋଟେ 5 ଦିନର ମ୍ୟାଚ୍ ଦେଖିବେ ଯେ କେତେ ପେସେନ୍ସ ଅଛି, କେତେ ଏଣ୍ଡୁରାନ୍ସ ଅଛି, କେତେ ମାନେ ଧୈର୍ଯ୍ୟ ଭରା ଇନିଂସ ଜଣେ ଖେଳିପାରୁଛି ବୋଲିଂରେ ହଉ ବ୍ୟାଟିଂରେ ହଉ, ଏଇସବୁ ଜିନିଷ ହେଉଛି ଟେଷ୍ଟ କ୍ରିକେଟ୍ରେ। ତ ଟେଷ୍ଟ କ୍ରିକେଟ୍ରେ ଏତେ ଗୋଟେ ଆମେ କହିପାରିବା ଯେ ଗୋଟେ ମଜା ଲାଗୁନି ଯେ 5 ଦିନର ଧୈର୍ଯ୍ୟ ଧରି କିଏ ବସିବ, କିନ୍ତୁ ତା ଭିତରେ ବି ଆଣ୍ଡରସନ୍ଙ୍କର ଏଇ ଯେଉଁ କମିଟମେଣ୍ଟ ଯେ ମୁଁ ଖାଲି ଟେଷ୍ଟ ଖେଳିବି, ସେଇଟା ଗୋଟେ ସବୁ ୟଙ୍ଗଷ୍ଟର୍ମାନଙ୍କୁ ଇନ୍ସପିରେସନ୍। କାହିଁକିନା ଯେତେବେଳେ ଆମେ କୌଣସି ବି ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ଖେଳୁ ସେଇଟା ମିନିମମ୍ 3 ଦିନର ଥାଏ, କିମ୍ବା ରଞ୍ଜି ଟ୍ରଫି ଯେତେବେଳେ ଆସୁ 4 ଦିନର ଥାଏ। ସୋ ସବୁବେଳେ ଆମର ଡେଜ୍ ମ୍ୟାଚ୍ରେ ଆମେ ପ୍ରାକ୍ଟିସ୍ କରୁ, ତାପରେ ଯେତେବେଳେ ଭଲ ସିଲେକ୍ସନ୍ ହୁଏ ଆମେ କୌଣସି ୱାନ୍ ଡେ ମ୍ୟାଚେସ୍କୁ ଯାଉ କି T20କୁ ଯାଉ, ତାପରେ ସବୁ ଅଛି। କିନ୍ତୁ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରୁ ଆମର ସେଇ ଡେଜ୍ ମ୍ୟାଚ୍ରେ ଆମକୁ କ୍ରିକେଟ୍ ଶିଖାଯାଏ, ଯେଉଁଥିରେ କି ଆପଣଙ୍କର ପୁରା କ୍ରିକେଟ୍ଟା ରହୁଛି। ବର୍ତ୍ତମାନ ସୁଦ୍ଧା 184 ଟେଷ୍ଟ ଖେଳିବା ସହ 695 ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ଜଣେ ଫାଷ୍ଟ ବୋଲର ଭାବେ ମଧ୍ୟ ସର୍ବାଧିକ ଟେଷ୍ଟ ୱିକେଟ୍ ତାଙ୍କ ନାମରେ ଅଛି। ତାଙ୍କ ସାଥିରେ ଟେଷ୍ଟ କ୍ରିକେଟ୍ ଆରମ୍ଭ କରିଥିବା ଖେଳାଳି ବହୁ ଆଗରୁ ଟେଷ୍ଟ କ୍ରିକେଟ୍କୁ ଅଲବିଦା କରିଥିବା ବେଳେ ଏବେ ବି ଖେଳିବା ଜାରି ରଖିଛନ୍ତି ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଏବଂ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କ ୱାର୍କ ଲୋଡ୍ ପ୍ରତି ଅଧିକ ଧ୍ୟାନ ଦେବା ସହ ଟେଷ୍ଟ ସିରିଜ୍ ମଝିରେ ମଧ୍ୟ ତାଙ୍କୁ ବିଶ୍ରାମ ଦେଉଛି। ଆମର ଭାରତୀୟ କଣ୍ଡିସନ୍, ଇଂଲିଶ କଣ୍ଡିସନ୍ ସ୍ୱତନ୍ତ୍ର ଅଲଗା ଅଲଗା। ଇଂଲିଶ କଣ୍ଡିସନ୍ରେ ସେମାନଙ୍କୁ ଫିଟ୍ ରଖିବାକୁ ପଡ଼େ, ଭାରତ ଜଣେ ଫିଟ୍ ରଖିବାକୁ ପଡ଼େ। ଆଣ୍ଡରସନ୍ ଯେହେତୁ ଏତେ ପ୍ରେଫରେନ୍ସ କରେ, କାରଣ ହେଲା ସିଏ ଖାଲି କନ୍ସେଣ୍ଟ୍ରେଟ୍ କରୁଛନ୍ତି ଟେଷ୍ଟ କ୍ରିକେଟ୍ରେ, ତେଣୁ ସେ ଅନୁସାରେ ଫିଟନେସ୍ ରଖୁଛନ୍ତି। ଟେଷ୍ଟ କ୍ରିକେଟ୍ 5 ଡେ କ୍ରିକେଟ୍ରେ ଖେଳିବାଟା ଇଟ୍ସ ନଟ୍ ଇଜି। ଫାଷ୍ଟ ଡେର ଫାଷ୍ଟ ବଲ୍ ଯେମିତି ଖେଳିବା କଥା, ଲାଷ୍ଟ ଡେର ଲାଷ୍ଟ ବଲ୍ ସେଇ ଟାଇପ୍ର ହିଁ ବଲ୍ ପକାଇବା ଦରକାର, ସେମିତି ଖେଳିବା ଦରକାର। ସେଥିପାଇଁ ତାଙ୍କୁ ଫିଟନେସ୍ ଉପରେ ବହୁତ ଜୋର୍ ଦିଅନ୍ତି ସେମାନେ, ଆଉ ସେ ଏଇ T20, 120 କି ୱାନ୍ ଡେ ଫ୍ରାଣ୍ଡେ ସବୁ ସ୍କିପ୍ କରିଛନ୍ତି ସେଥିପାଇଁ, ଖାଲି ଫିଟ୍ ରହିବା ପାଇଁ ଆଉ ଗୋଟେ କନ୍ସେଣ୍ଟ୍ରେଟ୍ ଖାଲି ଟେଷ୍ଟ କ୍ରିକେଟ୍ ଖେଳିବା ପାଇଁ। ଦ୍ୱିତୀୟ କଥା ତ ସେ ଲେବୋରିୟସ୍, ସେଗୁଡ଼େ ମାନେ ପରଫେକ୍ଟ ଏକ୍ଜାମ୍ପଲ୍ ଦେଉ ୟଙ୍ଗ୍ ଜେନେରେସନ୍ସ, ଯେଉଁଟା ପାଇଁ ତାଙ୍କର ଲାଇନ୍ ଲେନ୍ଥ ଦେଖନ୍ତୁ, ୱାଇଡ୍ ଅପ୍ସନ୍ ଜମା ସେ ପକାନ୍ତିନି, ବାହାରୁ ଜମା ବଲ୍ ୱେଷ୍ଟ କରନ୍ତିନି ବଲ୍, ସେଇ ଜିନିଷ ଲାଇନ୍ ଲେନ୍ଥ ପକେଇକିରି ଏତେ ଏଜ୍ରେ ମଧ୍ୟ ସିଏ ଫିଟନେସ୍ ରଖିଛନ୍ତି, ପେର୍ଫମାନ୍ସ ଓରିଏଣ୍ଟେଡ଼୍ ଅଛନ୍ତି। ସେଇ ଗୋଟେ ଜିନିଷ ତାଙ୍କର ଗୋଟେ ହେଲା ମୂଳମନ୍ତ୍ର ହେଲା ଫିଟନେସ୍ ଆଉ କନ୍ସେଣ୍ଟ୍ରେଟ୍ କ୍ରିକେଟ୍। ଏବେକାର ଫାଷ୍ଟ ବୋଲର ପାଇଁ ଜିମି ଆଣ୍ଡରସନ୍ ଏକ ଆଦର୍ଶ। ଗୋଟେ ପଟେ ସମସ୍ତେ ଟେଷ୍ଟ କ୍ରିକେଟ୍ରୁ ଦୂରରେ ରହି ଫ୍ରାଞ୍ଚାଇଜ୍ କ୍ରିକେଟ୍କୁ ଆପଣାଉଥିବା ବେଳେ ସବୁ କିଛି ଛାଡ଼ି ଟେଷ୍ଟ କ୍ରିକେଟ୍ ଜାରି ରଖିଛନ୍ତି ସେ। ସେଥିପାଇଁ ଟେଷ୍ଟ କ୍ରିକେଟ୍ରେ ଗୋଟେ ପରେ ଗୋଟେ ସଫଳତା ହାସଲ କରିବା ସହ ସମସ୍ତ ଟେଷ୍ଟ ଖେଳୁଥିବା ଦେଶଙ୍କ ବିପକ୍ଷରେ ତାଙ୍କର ରହିଛି ଚମତ୍କାର ରେକର୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ବେହେରାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।